ନମସ୍କାର। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନାରେ ଯଦି ମାନେ ଝିଅମାନେ ଯଦି ଗ୍ରାଜୁଏସନ୍ ସାରିବେ, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ମୋର ଏଠି କହିବା କଥା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଝିଅମାନଙ୍କୁ ମାନେ ଗୋଟେ ଆର୍ଥିକ ସୁଦୃଢ଼ କରିବା ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋର ଗୋଟେ ଛୋଟ କଥା, ମାନେ ଗୋଟେ ପୁଅ ପିଲା ପାଇଁ ଏଇଟା କାହିଁ ନାହିଁ? ଆଟଲିଷ୍ଟ ତମେ 1 ଲକ୍ଷ ଟଙ୍କା ନ ଦିଅ, 50,000 ଟଙ୍କା ଦିଅ। କାହିଁକିନା ପୁଅ ପିଲା ଗୋଟେ +3 ପାସ୍ କରିସାରିଲା ପରେ ଗୋଟେ ତା ପାଖରେ ଘରେ କୋଟି କୋଟି ଟଙ୍କା ତା ପାଖରେ ଅଛି ନା କ'ଣ? ସିଏ ପୁଣି କେମିତି ଚଳିବ? ଯଦି ତମେ ଝିଅ ପିଲାଙ୍କୁ ଗୋଟେ ଆର୍ଥିକ ସୁଦୃଢ଼ତା ଦଉଛ କି ଗୋଟେ ପଦକ୍ଷେପ, ମାନେ ଗୋଟେ ପଛରୁ ପୁସ୍ କରୁଛ କି ନାଇଁ, ତମେ କିଛି କର, +3 ତମର ସରିବ, ତମେ କିଛି କର, ତାହେଲେ ପୁଅ ପିଲାମାନଙ୍କୁ ବି ଦିଅ ନା। ସେ 1 ଲକ୍ଷ ଟଙ୍କା ହଉ କି 1 ଲକ୍ଷ ଟଙ୍କା ଜାଗାରେ 50,000 ବି ହଉ। ତମେ ହିଁ ସମାଜରେ ପାତର ଅନ୍ତର ଫାଷ୍ଟ ସୃଷ୍ଟି କରୁଛ। ତାପରେ କରୁଛ ଝିଅ ପିଲାମାନଙ୍କୁ ସମାନ ନଜର ଦେବ କେମିତି? ତମେ ହିଁ ତ ମାନେ ଗୋଟେ ଫାଷ୍ଟ ମାନେ ପାତର ଅନ୍ତର କ୍ରିଏଟ୍ କଲ କି ମାନେ ଝିଅ ପିଲାଙ୍କୁ 1 ଲକ୍ଷ ଟଙ୍କା ଦେବ, କିନ୍ତୁ ପୁଅ ପିଲାଙ୍କ ପାଇଁ ନାହିଁ। ସବୁଥିରେ, ସମାଜରେ ସବୁଥିରେ ଦେଖନ୍ତୁ, ଝିଅ ପିଲାଙ୍କ ପାଇଁ ସେ ଯୋଜନା ଅଛି, ପୁଅ ପିଲାଙ୍କ ପାଇଁ ସେ ଯୋଜନା ନାହିଁ। ଇଭେନ୍ ମାନେ ଗୋଟେ ଯଦି ପୁଅ ପିଲାଙ୍କ ସହ କିଛି ଇନସିଡେଣ୍ଟ ବି ହେଉଛି, ସେଠି ଝିଅ ପିଲାଙ୍କ ପାଇଁ ମହିଳା କମିଶନ ଅଛି, କିନ୍ତୁ ପୁଅ ପିଲାଙ୍କ ପାଇଁ ପୁରୁଷ କମିଶନ ନାହିଁ। ଆମର ଦାବି ଆଜ୍ଞା, ଯଦି ଝିଅ ପିଲାଙ୍କୁ ତମେ 1 ଲକ୍ଷ ଟଙ୍କା ଦଉଛ, ଆଟଲିଷ୍ଟ 1 ଲକ୍ଷ ଟଙ୍କା ନହେଲେ 50,000 ଟଙ୍କା ପୁଅ ପିଲାଙ୍କୁ ଦିଅ। ମାନେ +3 ପରେ ତ ସେମାନେ କ'ଣ କରିବେ? ଝିଅ ପିଲା ନେଇ ଗୋଟେ 1 ଲକ୍ଷ ଟଙ୍କା ନେଇ କ'ଣ କରିବେ? ବିଜନେସ୍ କରିବେ ତ କିଛି କିଛି ଗୋଟେ କାମରେ ଲଗେଇବେ କି ହାୟର ଷ୍ଟଡି କରିବେ। ତ ପୁଅ ପିଲାଙ୍କୁ ଦିଅ ନା, ପୁଅ ପିଲା ବି ହାୟର ଷ୍ଟଡି କରିବେ କି କିଛି ବିଜନେସ୍ କରିବେ।